ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଚାବି ଚୋର କିଏ? ଟ୍ରେଜେରୀରେ ନାହିଁ କି ରେକର୍ଡ ରୁମ୍ରେ ନାହିଁ? ତାହେଲେ କିଏ ନେଇଗଲା ଚାବି? ଆର୍ କେହି ତଥ୍ୟରୁ ଆଉ ଏକ ମହା ଖୁଲାସା, ରେକର୍ଡ ରୁମ୍ରେ ବି ଡୁପ୍ଲିକେଟ୍ ଚାବି ନେଇ ନାହିଁ କୌଣସି ତଥ୍ୟ। ତତ୍କାଳୀନ ଜିଲ୍ଲାପାଳଙ୍କ ବୟାନକୁ ନେଇ ବଢ଼ିଲା ଦ୍ୱନ୍ଦ। ସେ ସିଲ୍ଡ ଏନ୍ଭେଲପ୍, ସେଥିରେ ଦେର୍ ଆର୍ ଫ୍ୟୁ କିଜ୍, ଆଉ ସେଥିରେ ଉପରେ ଯାହା ଲେଖା ହେଇଛି ମୁଁ ସେ କଥା ଆପଣମାନଙ୍କୁ କାଲି ସମସ୍ତଙ୍କୁ ଜଣେଇଛି। କାଲି ଯେଉଁ ପ୍ରକାର ଭାବରେ ଆମକୁ ଏଇ ଯେଉଁ ଏନ୍ଭେଲପ୍ଟା ମିଳିଛି ସେଇଟା ବି ତା ଆମମାନଙ୍କର ମଧ୍ୟ ଯେଉଁ ଆଉ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଯେଉଁ ଲୀଳା ଆମେ ଗୋଟେ ଦେଖିପାରିଛୁ। 2018ରେ ଚାବି ବିବାଦ ପରେ ଇଏ ଥିଲା ସେତେବେଳର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ପ୍ରେସ୍ ମିଟ୍। କହୁଛନ୍ତି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଯାଇଛି। ଏକ ବନ୍ଦ ଲଫାପାରେ ଥିଲା ଚାବି, ଏବେ ସୂଚନା ଅଧିକାର ଆଇନରେ ମିଳିଥିବା ଏହି ଉତ୍ତର ଉପରେ ନଜର ପକାନ୍ତୁ। ପ୍ରଶ୍ନ ଥିଲା ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାରର ଅସଲି କିମ୍ବା ନକଲି ଚାବି ରେକର୍ଡ ରୁମ୍ରେ କେବେ ରଖାଯାଇଥିଲା କି? ଉତ୍ତର ହେଉଛି ତଥ୍ୟ ଉପଲବ୍ଧ ନାହିଁ, ଉତ୍ତର ରଖିବା ସମ୍ଭବ ନୁହେଁ। ଚାବି ନେଇ ସବୁ ପ୍ରଶ୍ନର ଉତ୍ତର ହେଉଛି କିଛି ବି ସମ୍ଭବପର ନୁହେଁ। ଏବେ ବଡ଼ ପ୍ରଶ୍ନ, କୁଆଡ଼େ ଗଲା ଚାବି? ତତ୍କାଳୀନ ଜିଲ୍ଲାପାଳ ଯେଉଁ ଡୁପ୍ଲିକେଟ୍ ଚାବି କଥା କହୁଛନ୍ତି ତାହା ଏବେ କାହା ପାଖରେ? ଚାବି ଅଛି ନା କେହି ନେଇଯାଇଛି? କାହିଁକି ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି ରାଜ୍ୟ ସରକାର? ଚାବିଟା ଚୋରି ହୁଏ ଲୁଟ୍ କରିବା ପାଇଁ, ତେଣୁ ଚାବି ଚୋରି ହେଇଛି ଏବଂ ଲୁଟ୍ ହେଇଛି। ଚାବି ଯଦି ନାହିଁ ଆପଣଙ୍କ ପାଖରେ, ଗୋଟେ ତାଲା ଭାଙ୍ଗିବା ପାଇଁ କିଛି ବଡ଼ କଥା ନୁହେଁ। ତାଲା ଭଙ୍ଗାଯାଉ, ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରାଯାଉ। ଭଣ୍ଡାର ଆଦୌ ସୁରକ୍ଷିତ ନୁହଁ, ନା ଭଣ୍ଡାର ସୁରକ୍ଷିତ ନା ରତ୍ନ ସୁରକ୍ଷିତ, ଇଏ କାହିଁ ମିଛ କହିଲେ? ନା ସେତେବେଳେ ଯେଉଁ ଘମାଘୋଟ ଆନ୍ଦୋଳନ ଚାଲିଥିଲା, ସେ ଘମାଘୋଟ ଆନ୍ଦୋଳନରେ ସରକାର ଭୁଷୁଡ଼ି ଯିବାର ଭୟ ଥିଲା। ଦୁଇ ଦିନ ତଳେ RTI ତଥ୍ୟରୁ ଖୁଲାସା ହୋଇଥିଲା 1960 ପରଠାରୁ ରତ୍ନଭଣ୍ଡାର ଚାବି ଟ୍ରେଜେରୀରେ ଡିପୋଜିଟ୍ ହୋଇନାହିଁ। ଏବେ ତଥ୍ୟ ସାମ୍ନାକୁ ଆସୁଛି ରେକର୍ଡ ରୁମ୍ରେ ଅସଲି କିମ୍ବା ନକଲି ଚାବି ନେଇ କୌଣସି ତଥ୍ୟ ନାହିଁ। ତେବେ ବଡ଼ ପ୍ରଶ୍ନ, 1960 ପରେ 1973, 1978 ଓ 1985ରେ କିଭଳି ଖୋଲିଲା ଭିତର ରତ୍ନଭଣ୍ଡାର? ଯଦି ଡୁପ୍ଲିକେଟ୍ ଚାବି ଅଛି ତାହେଲେ କାହିଁକି ରତ୍ନଭଣ୍ଡାର ଖୋଲାଯାଉନାହିଁ? ସାଧାରଣ ମନରେ ପ୍ରଶ୍ନ, ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ ଅଳଙ୍କାର? ଏନେଇ ଗଜପତି ମହାରାଜ ବି ପ୍ରଶ୍ନ ଉଠାଇଥିଲେ। ରତ୍ନଭଣ୍ଡାର କେବେ ଖୋଲାଯିବ, କେମିତି ଖୋଲାଯିବ, ଖୋଲାଯାଇକି କ'ଣ କରାଯିବ, ଇଏ ସବୁ ନିଷ୍ପତ୍ତି ରାଜ୍ୟ ସରକାର ହିଁ ନେଇପାରିବେ। ଆମର ଆକ୍ଟରେ ବି ଏଇଟା ସ୍ପଷ୍ଟ ବର୍ଣ୍ଣିତ ହେଇଛି, ତେଣୁ ରାଜ୍ୟ ସରକାରଙ୍କୁ ୟା ଉପରେ ଚିନ୍ତନ କରିବାକୁ ହେବ। ନିଶ୍ଚିତ ଭାବରେ ରତ୍ନଭଣ୍ଡାରର ସବୁ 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 ରତ୍ନଭଣ୍ଡାରର ଯାହା କିଛି ସାମଗ୍ରୀ ଅଛି ସବୁ ଯେମିତି ସୁରକ୍ଷିତ ରହିବ ସେଟା ରାଜ୍ୟ ସରକାରଙ୍କ ଦାୟିତ୍ୱ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ ଖେଳିଛନ୍ତି ରାଜ୍ୟ ସରକାର, ଧୋକା ଦେଇଛି ଆଇନ ବିଭାଗ। ଆଇନ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ରଖନ୍ତୁ, ନିୟମ ଅନୁସାରେ କାହିଁକି ପ୍ରତି 3 ବର୍ଷରେ ଥରେ ଅଳଙ୍କାର ଗଣନା ହେଉନାହିଁ? କାହିଁକି 1985 ପରଠାରୁ ଆଉ ଖୋଲା ହୋଇନାହିଁ ଭିତର ରତ୍ନଭଣ୍ଡାର? ଖୋଲିଲେ ସତ ସାମ୍ନାକୁ ଆସିଯିବାର ଭୟ ଅଛି କି? ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।